ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଆଡ୍ଡା .କମ୍କୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଏକ ରହସ୍ୟମୟ ଘଟଣା ନେଇ ଆମେ ଆସିଛୁ ଆପଣଙ୍କ ପାଖକୁ। ବିଷୟଟି ହେଉଛି ଲେ ଲଦାଖର ମ୍ୟାଗ୍ନେଟିକ୍ ହିଲ୍। ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚାଲନ୍ତୁ ଜାଣିବା ଲେ ଲଦାଖର ଏହି ଅଦ୍ଭୁତ ପାହାଡ଼ ବିଷୟରେ। ଉଚ୍ଚ ଉଚ୍ଚ ପାହାଡ଼ ଏବଂ ମହାବୀର ବୁଦ୍ଧଙ୍କର ସ୍ଥାନ ଲଦାଖ। ଏଠାରେ ଥିବା ଖୁବ୍ ସୁନ୍ଦର ପର୍ବତମାଳା ଗୁଡ଼ିକ ବର୍ଷର ଅଧିକାଂଶ ସମୟ ବରଫରେ ଘୋଡ଼ାଇ ହୋଇ ରହିଥାଏ। କୈଳାସରୁ ବାହାରିଥିବା ସିନ୍ଧୁ ନଦୀ ଲେ ହୋଇ ଯାଇଥାଏ। ଆକାର ଅନୁସାରେ ଲେ ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ଜିଲ୍ଲା। ଏହା ଜାମ୍ମୁ କାଶ୍ମୀରର ଲଦାଖରେ ଅବସ୍ଥିତ। ଅନେକ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ଲେ। ଅପ୍ରତିମ ପର୍ବତମାଳା ଏବଂ ସିନ୍ଧୁ ନଦୀର ଦୃଶ୍ୟ ପର୍ଯ୍ୟଟକମାନଙ୍କୁ ଏଠାକୁ ଟାଣି ନେଇ ଆସିଥାଏ। ତେବେ ଏସବୁ ଛଡ଼ା ଲେର ଆଉ ଏକ ଆକର୍ଷଣ ହେଉଛି ମ୍ୟାଗ୍ନେଟିକ୍ ହିଲ୍ ବା ଚୁମ୍ବକୀୟ ପର୍ବତ। ଏହି ମ୍ୟାଗ୍ନେଟିକ୍ ହିଲ୍ ବଡ଼ ବିଚିତ୍ର ଅଟେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାଇନବୋର୍ଡରୁ ଜଣାଯାଏ ଯେ ଏ ସ୍ଥାନରେ ପ୍ରକୃତିର ନିୟମ ହେଉଛି ଓଲଟା, ଅର୍ଥାତ୍ ଯେଉଁଠି ମ୍ୟାଗ୍ନେଟିକ୍ ଶକ୍ତି ପୃଥିବୀର ଗୁରୁତ୍ୱାକର୍ଷଣ ଶକ୍ତିକୁ ଚକମା ଦେଇଥାଏ। କୁହାଯାଏ ଯେ ବିନା ଷ୍ଟାର୍ଟରେ ଏଠାରେ ଗାଡ଼ିଗୁଡ଼ିକ ଉପର ଆଡ଼କୁ ଯାଇଥାନ୍ତି। ଶୁଣିବାକୁ ଏହା ଅସମ୍ଭବ ଲାଗୁଥିଲେ ମଧ୍ୟ ଏହା ସତ୍ୟ ଅଟେ। ଯାନବାହନକୁ ନ୍ୟୁଟ୍ରାଲରେ ରଖିଲେ ଗାଡ଼ିଟି ନିଜ ସ୍ଥାନରେ ରହିବା କଥା କିମ୍ବା ଗଡ଼ାଣି ଆଡ଼କୁ ଗଡ଼ିଯିବା ଉଚିତ, କିନ୍ତୁ ଏଠାରେ ହୋଇଥାଏ ପୁରାପୁରି ଓଲଟା। ଗାଡ଼ିଗୁଡ଼ିକୁ ନ୍ୟୁଟ୍ରାଲରେ ରଖି ଦେଖାଯାଏ ଯେ ଏମାନେ ତଳକୁ ନ ଗଡ଼ି ପାହାଡ଼ ଆଡ଼କୁ ଟାଣି ହୋଇ ଉଠାଣି ଆଡ଼କୁ ଉଠି ଯାଇଥାନ୍ତି। ତେବେ ଚାଲନ୍ତୁ ଏ ରହସ୍ୟ ବିଷୟରେ ଅଧିକ ଆଲୋଚନା କରିବା। ଦେଖାଯାଏ ଯେ ଏଠାରେ ସାଧାରଣତଃ ଗାଡ଼ିଗୁଡ଼ିକୁ ନ୍ୟୁଟ୍ରାଲରେ ରଖିଲେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ତାହା ପାହାଡ଼ ଉପର ଆଡ଼କୁ ଚଢ଼ିବାରେ ଲାଗିଥାଏ। କେବଳ ଏଠାକାର ରାସ୍ତାରେ ନୁହେଁ, ଏ ପାହାଡ଼ର ଉପର ଦେଇ ଗତି କରୁଥିବା ଏରୋପ୍ଲେନ୍ ମଧ୍ୟ ଚୁମ୍ବକୀୟ ଶକ୍ତିର ଝଟକାର ଶିକାର ହୋଇଥାଏ। ଏରୋପ୍ଲେନ୍ ଚଲାଉଥିବା ପାଇଲଟମାନଙ୍କର କହିବା କଥା ହେଲା, ଏ ପର୍ବତ ଉପର ଦେଇ ଗଲାବେଳେ ଏରୋପ୍ଲେନ୍କୁ ଅନେକ ସମୟରେ ଚୁମ୍ବକୀୟ ଶକ୍ତିର ଝଟକା ଲାଗିଥାଏ। ତେଣୁ ସାଧାରଣତଃ ଏ ରାସ୍ତା ଦେଇ ଗଲାବେଳେ ପାଇଲଟମାନେ ଏରୋପ୍ଲେନ୍କୁ ଅଧିକ ଉଚ୍ଚରେ ଉଡ଼ାଇଥାନ୍ତି, ଯାହାଦ୍ୱାରା କି ସେମାନେ ଏ ଚୁମ୍ବକୀୟ ଶକ୍ତିର ପ୍ରଭାବରୁ ନିଜକୁ ରକ୍ଷା କରିପାରିଥାନ୍ତି। ତେବେ ଏଠାରେ ଅନେକ ପର୍ଯ୍ୟଟକ ନିଜ ଗାଡ଼ି ସହିତ ଏ ପରୀକ୍ଷା କରିଛନ୍ତି। ସେମାନେ ଗାଡ଼ିର ଇଞ୍ଜିନ୍ ବନ୍ଦ କରି ଗାଡ଼ିକୁ ନ୍ୟୁଟ୍ରାଲରେ ରଖି ଛାଡ଼ିଦେଲେ ଗାଡ଼ିଟି ତଳକୁ ଯିବା ପରିବର୍ତ୍ତେ ଉପର ପଟକୁ ଗଡ଼ି ଗଡ଼ି ଚାଲି ଯାଇଥାଏ। ତେବେ ଏଠାକାର ଏକ ଖାସ୍ କଥା ହେଲା ଯେ ଗାଡ଼ି ବା ଏରୋପ୍ଲେନ୍ ନୁହେଁ, ଏଠିକାର ରାସ୍ତାରେ ଯଦି ଆମେ ପାଣି ଭରା ବୋତଲଟିଏ ରଖିବା, ତେବେ ବୋତଲଟି ତଳକୁ ଗଡ଼ିବା ପରିବର୍ତ୍ତେ ଉପର ପଟକୁ ଟାଣି ହୋଇ ଚାଲି ଯାଇଥାଏ। ଠିକ୍ ସେହିପରି ଯଦି ଆମେ ବୋତଲରୁ ପାଣି ରାସ୍ତା ଉପରେ ଢାଳିଥାଉ, ତେବେ ତାହା ତଳକୁ ଗଡ଼ିବା ପରିବର୍ତ୍ତେ ଓଲଟା ଉପର ପଟକୁ ଚାଲି ଯାଇଥାଏ। ତେବେ ଏହା କ'ଣ ଏକ ଅଲୌକିକ ଶକ୍ତି ନା ମ୍ୟାଗ୍ନେଟିକ୍ ଫିଲ୍ଡର ପ୍ରଭାବ? କାହିଁକି ପ୍ରକୃତି ଏଠାରେ ଗୁରୁତ୍ୱାକର୍ଷଣର ନିୟମକୁ ଭାଙ୍ଗିଥାଏ? ଭାରତ ସରକାର ମଧ୍ୟ ଏକ ବୈଜ୍ଞାନିକଙ୍କ ଟିମ୍କୁ ନେଇ ଏଠାରେ ଏକ ପରୀକ୍ଷଣ କରାଇଥିଲେ। ଯଦି ମ୍ୟାଗ୍ନେଟର ପ୍ରଭାବ ଥାନ୍ତା, ତେବେ ସେ କେବଳ ଲୁହାକୁ ଟାଣିଥାନ୍ତା, ହେଲେ ପାଣି ଏବଂ ପ୍ଲାଷ୍ଟିକ ବୋତଲକୁ ଟାଣି ନଥାନ୍ତା। ରିସର୍ଚ୍ଚ କରିବା ପରେ ବୈଜ୍ଞାନିକମାନେ ଏହିପରି କିଛି ତଥ୍ୟ ରଖିଲେ ଯେ ଆମ ପାଖାପାଖି ଥିବା ଗଛଲତା, ପାହାଡ଼, ପର୍ବତ ଇତ୍ୟାଦିରୁ ଜଣାପଡ଼ିଥାଏ ଯେ ସେ ସ୍ଥାନଟି ଉଚ୍ଚା ଅଛି କିମ୍ବା ଗଡ଼ାଣିଆ। କିନ୍ତୁ ଯଦି ଗଛଲତାର ଅବସ୍ଥିତି ଟିକେ ଓଲଟା ହୁଏ ଏବଂ ଚାରିପାଖରେ ପାହାଡ଼ ପର୍ବତ ଥାଏ, ତେବେ ଆମର ଆଖିକୁ ଭ୍ରମ ହୋଇଥାଏ, ଯାହାକୁ କି ଅପ୍ଟିକାଲ ଇଲ୍ୟୁଜନ କୁହାଯାଇଥାଏ। ଏମିତିରେ ମନୁଷ୍ୟର ବଡ଼ିରେ ଥିବା ବାଲାନ୍ସ ମେକାନିଜିମ୍ ମଧ୍ୟ ଓଲଟା କାମ କରିଥାଏ। ତେଣୁ ଆମକୁ ଉଚ୍ଚା ସ୍ଥାନ ନିଚା ଲାଗେ ଏବଂ ଗଡ଼ାଣିଆ ଥିବା ଜାଗା ଉଠାଣି ପରି ଅନୁଭୂତ ହୁଏ। ହେଲେ ଏ ଥିଓରି ପରେ ମଧ୍ୟ ସେ ସ୍ଥାନଟି ରହସ୍ୟମୟ ଅନୁଭୂତ ହୋଇଥାଏ। ତେବେ ପ୍ରଶ୍ନ ମଧ୍ୟ ଏହା ଉଠେ ଯେ ଯଦି ଏହା କେବଳ ଅପ୍ଟିକାଲ ଇଲ୍ୟୁଜନ ପାଇଁ ହୋଇଥାଏ, ତେବେ ଏହାର ଉପର ଦେଇ ଉଡ଼ୁଥିବା ଉଡ଼ାଜାହାଜକୁ କାହିଁକି ଝଟକା ଲାଗିଥାଏ? ଆପଣଙ୍କୁ କ'ଣ ଲାଗୁଛି, ଏହା ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ ହେଉଛି ନା ଅପ୍ଟିକାଲ ଇଲ୍ୟୁଜନ ନା ପ୍ରକୃତିର କରିସ୍ମା? ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କିଛି ନୂଆ ରହସ୍ୟ ଏବଂ ତଥ୍ୟ ନେଇ ଆମେ ପୁଣି ଆପଣଙ୍କ ସାମ୍ନାକୁ ଆସିବୁ। ନମସ୍କାର।